ଧୀରେ ଧୀରେ ଲୋକଙ୍କର ଯିବା ଆସିବା ଯେତେବେଳେ ଆରମ୍ଭ ହେବ ସେତେବେଳକୁ ବସ୍ ମାଲିକମାନେ ମଧ୍ୟ ନିଶ୍ଚିତ ଭାବରେ ଆଗ୍ରହ ପ୍ରକାଶ କରିବେ, ଯେତେବେଳେ ପାସେଞ୍ଜର ନହେଲେ ବସ୍ ଚାଲିବ କେମିତି। ଆମର ତ ବିଶ୍ୱାସ ଯେ ଏସବୁ କଟକଣା କୋହଳ ହେଲା ପରେ ଲୋକ ଯିବା ଆସିବା ଆରମ୍ଭ ହେବ, ଆଉ ଆରମ୍ଭ ହେଲେ ନିଶ୍ଚିତ ଭାବରେ ବସ୍ ମାଲିକମାନେ ହେଉ କି ଯେକୌଣସି ଗାଡ଼ି ଚଳପ୍ରଚଳ ଆରମ୍ଭ ହେବ, ଇଣ୍ଟରଷ୍ଟେଟ୍ ହେଉ, ଡିଷ୍ଟ୍ରିକ୍ଟ ଆମ ଷ୍ଟେଟ୍ ଭିତରେ ହେଉ, ଷ୍ଟେଟ୍ ଭିତରେ ବି ତ ଗାଡ଼ି ଚାଲିନି ନା, ଷ୍ଟେଟ୍ ଭିତରେ ବି ବହୁତ କମ୍ ଗାଡ଼ି ଚାଲିଛି, ଏବେ ଲୋକ ଗଭର୍ଣ୍ଣମେଣ୍ଟ ତା ହେଉନାହାନ୍ତି। ସହିତ ପ୍ରାଇଭେଟ ଚାଲିବ ସବୁ, ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ସବୁ ପ୍ରାଇଭେଟ୍ ମଧ୍ୟ ସେୟା ଅବସ୍ଥା, ଗଭର୍ଣ୍ଣମେଣ୍ଟରେ ବି ସେ ଗଭର୍ଣ୍ଣମେଣ୍ଟ ବି ଚାଲୁଥିଲା, ଆମେ ଆରମ୍ଭ କଲୁ କିନ୍ତୁ ପାସେଞ୍ଜର ଯେତେବେଳେ ହେଲା ନାହିଁ ବାଧ୍ୟ ହେଇକିରି ରୁଟ୍ ଗୁଡ଼ାକ ପୁଣି ବନ୍ଦ ହେଇଗଲା। ବର୍ତ୍ତମାନ ତେଣୁ ଏବେ ଯେହେତୁ ଏଗୁଡ଼ା ସବୁ ଉଠିଗଲା କଟକଣା, ମୋର ବିଶ୍ୱାସ ଲୋକ ବାହାରିବେ, ପାସେଞ୍ଜର ମଧ୍ୟ ବାହାରିବେ ଏବଂ ବସ୍ ଲୋକ ଯେତେବେଳେ ଯିବା ଆସିବା ଆରମ୍ଭ କରିବେ ବସ୍ ଗୁଡ଼ାକ ମଧ୍ୟ ଯିବା ଆସିବା ହେବ। ସେଟା ତ ନିୟମ ଇଏରେ କରାହେଇଛି, ସେନିଟାଇଜେସନ୍ ହେବ, ମାସ୍କ ବ୍ୟବହାର କରିବେ, ଏବଂ ଯେତିକି କେପାସିଟି ଗାଡ଼ିରେ ଅଛି ସେତିକି ମାତ୍ର ଯିବେ, କିନ୍ତୁ ସେ କେପାସିଟିରୁ ବହୁତ କମ୍ ଲୋକ ଯିବା ଆସିବା ସବୁ ହେଉଛନ୍ତି। ସେଟା କ'ଣ କୋଭିଡ୍ ନିୟମ ମାନିକିରି ତ ଗାଡ଼ି ଚଳପ୍ରଚଳ କରିବା ପାଇଁ ଆଗରୁ ମଧ୍ୟ ଡିସାଇଡ଼ ହେଇଥିଲା, ଏବେ ମଧ୍ୟ ସେ କଥା ହିଁ ଅଛି, ସେ ଅନୁସାରେ ସେ କୋଭିଡ୍ ନିୟମକୁ ମାନିକିରି ହିଁ ଗାଡ଼ି ଚଳାଚଳ ଲୋକ ଯିବା ଆସିବା କେପାସିଟି ସେତିକି, ସେଥିରେ ତ ଲୋକ ହେଉନାହାନ୍ତି, ସେ କେପାସିଟି ଯାହା ଅଛି ସିଟ୍ର ସଂଖ୍ୟା ସେଥିରେ ବି ଲୋକ ହେଉନାହାନ୍ତି, ଯାହାଫଳରେ ବି ଗାଡ଼ି ଚଳପ୍ରଚଳ ବାଧ୍ୟ ହେଇକିରି ବନ୍ଦ କରୁଛନ୍ତି ମାଲିକ। ହଁ, ଯେତିକି ଆମର ପରମିଟ୍ ଗୁଡ଼ା ଥିଲା ଯେଉଁ ଆସୁଥିଲା ଯେଉଁ ବିଭିନ୍ନ ଇଏରୁ, ସବୁ ଷ୍ଟେଟ୍ରୁ ନାହିଁ, କିଛି ଷ୍ଟେଟ୍ରୁ ଆମର ଯେଉଁ ପରମିଟ୍ ଥିଲା ଯିବା ଆସିବା ପାଇଁ ସେଗୁଡ଼ା ଯିବା ଆସିବା ସବୁ କରିବେ। ୱେଷ୍ଟବେଙ୍ଗଲ ପାଇଁ ଥିଲା, ଆମର ଝାଡ଼ଖଣ୍ଡ ପାଇଁ ଥିଲା, ବିହାର ପାଇଁ ଥିଲା, ଏଗୁଡ଼ା ଯେଉଁଟା ଥିଲା ଯେଉଁ ସେ ଅନୁସାରେ ଯିବା ଆସିବା ହେବେ, ପାସେଞ୍ଜରକୁ ନେଇକି କଥା ପଡ଼ୁଛି। ସେଥିରେ ଗାଡ଼ି ଚଳପ୍ରଚଳ ହେବ, ପାସେଞ୍ଜର ଯଦି ବୁକ୍ କରିବେ ଟିକେଟ୍ ଫିକେଟ୍ ସେ ବାଧ୍ୟ ହେଇକି ଗାଡ଼ି ଚଳେ, ରିଲାକ୍ସେସନ୍ ବହୁତ କରିଛୁ ଆମେ, ଆମ ଯେତିକି ପାରିବା କଥା ଆମେ ଟାକ୍ସ ଫାକ୍ସ ଯେଉଁ ଥିଲା ସବୁ ବହୁତ ମାନେ ଏଇ ସେପ୍ଟେମ୍ବର ପର୍ଯ୍ୟନ୍ତ ମଧ୍ୟ ରିଲାକ୍ସେସନ୍ ସବୁ ରହିଛି, ତା ସତ୍ତ୍ୱେ ମଧ୍ୟ ଲୋକ ହେଉନାହାନ୍ତି, ତେଣୁ ସେମାନେ ଗାଡ଼ି ଚଳେଇବାରେ ଅପିଲ୍ ତ ଲୋକଙ୍କୁ ଯାହାର କାମ ଥିବ ସେ ଯିବେ, ଆମେ ଲୋକଙ୍କୁ ଆଉ ଯାଅ ବୋଲି ତ ଇଏ ନାହିଁ, ଯାହାର କାମ ଥିବ ସେ ନିଶ୍ଚିତ ଭାବରେ ଯିବେ। ହଁ, ସେମାନେ ମଧ୍ୟ ଚଲେଇଲେ ନିଶ୍ଚୟ ଧୀରେ ଧୀରେ ଲୋକ ଗାଡ଼ି ଚାଲିଲାଣି ବୋଲି ମଧ୍ୟ ଯିବା ଆସିବା ଲୋକଙ୍କର ବିଭିନ୍ନ କାମ ପଡ଼ିଲେ ଯିବେ ନିଶ୍ଚିତ ଭାବରେ, ତେଣୁ ଚଲେଇବା ଆବଶ୍ୟକ, ଚଲେଇବେ ମଧ୍ୟ, ମୋର ତ ବିଶ୍ୱାସ ନିଶ୍ଚୟ ଚଲେଇବେ, ଯାହା ଯେଟା ସରକାର ଯାହା ନିଷ୍ପତ୍ତି ନେବେ ସେଟା ନିଷ୍ପତ୍ତି ତ ନିଶ୍ଚିତ ଭାବରେ ସରକାର ଯାହା ହେଲେ ଗୋଟେ ନିଷ୍ପତ୍ତି ନେବେ, ସରକାରଙ୍କର ଯେଉଁ ନିଷ୍ପତ୍ତି ହେବ ସେଟା ସମସ୍ତେ ମାନିବେ, ସେ ଅନୁସାରେ ଯଦି ବିଧାନସଭା ହେବ ବୋଲି ତ ମାନ୍ୟବର ବାଚସ୍ପତି କହିସାରିଲେଣି, ଯାହା ଯେଉଁଭଳି ନିୟମ ଲାଗୁ କରିବେ ସେ ଅନୁସାରେ ବିଧାନସଭା ସଂକ୍ରମିତ ସମସ୍ତଙ୍କୁ ହେବ, ବିଧାୟକ କ'ଣ ଭଗବାନ ହେଇଗଲେ, ସଂକ୍ରମିତ ମନ୍ତ୍ରୀ କ'ଣ ଭଗବାନ ହେଇଗଲେ, ସମସ୍ତଙ୍କୁ ହେବ, ତେଣୁ ସମସ୍ତେ ମାନିକିରି ଯିବା କଥା, ତେଣୁ ବିଧାନସଭା ହେଲେ ବି ସମସ୍ତେ ମାନିବାକୁ ପଡ଼ିବ, ଯାହା ଅଛି ନିୟମ ନୀତି ମାନିକିରି କରିବାକୁ ପଡ଼ିବ। ବର୍ତ୍ତମାନ କରୋନା ଯେଉଁଭଳି ଭାବରେ ମାନେ ବହୁ ହୋଇ ବଢ଼ି ଚାଲିଛି, ତେଣୁ ରାଜ୍ୟ ସରକାରଙ୍କର ଚିନ୍ତାଧାରା ସେ ଅନୁସାରେ ଅଛି ଯେ ଆଗ ବର୍ତ୍ତମାନ ଏ ପରିସ୍ଥିତିରେ ଏସବୁ କଥା ଯଦି ଆରମ୍ଭ କରାଗଲେ ନିଶ୍ଚିତ ଭାବରେ ଲୋକଙ୍କର କ୍ଷତି ହେବ, ଲୋକ କ୍ଷତି ସହିବାକୁ ପଡ଼ିବ, ତେଣୁ ଚିନ୍ତା କରୁଛନ୍ତି ଲୋକଙ୍କ ଭଲ ପାଇଁ, ଯାହା ସରକାର କରୁଛନ୍ତି ଲୋକଙ୍କର ଭଲ ପାଇଁ, ଏବଂ ଲୋକଙ୍କର ଭଲ ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି, ଏଇଟା ଆମର ସେ ପଦକ୍ଷେପ ଗୋଟେ ମୋର ଯାହା ମୋର ବ୍ୟକ୍ତିଗତ ମତ ଅଛି।